ଭୋଟ ସରିଛି ନେତାଙ୍କ ଭାଗ୍ୟ ଏବେ ଭୋଟ ବକ୍ସ ଭିତରେ। ତେବେ ଭୋଟ ବକ୍ସର ସୁରକ୍ଷାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ବିରୋଧୀ। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବିଜେପି ନେତାଙ୍କୁ ଏବେ ଘାରିଛି ଷ୍ଟ୍ରଙ୍ଗ ରୁମ୍ର ଚିନ୍ତା। ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବିଡିଓଙ୍କ ପାଦ ତଳେ ପଡ଼ି ଗୁହାରି ଜଣାଉଛନ୍ତି ବିଜେପି ନେତା। ଗଞ୍ଜାମ ଜିଲ୍ଲାର ଖଲିକୋଟରୁ ଆସିଛି ଏଭଳି ଚିତ୍ର। ଖଲିକୋଟ ବ୍ଲକର 11 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞନାରାୟଣ ଦାସ ଓ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ରାମଚନ୍ଦ୍ର ବୈଦ୍ୟ ବିଡିଓଙ୍କ ପାଦ ତଳେ ପଡ଼ି ଏଭଳି ଦାବି କରିଛନ୍ତି। ଗତକାଲି ଖଲିକୋଟ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ବ୍ଲକ ପରିସର ମଧ୍ୟରେ କରାଯାଇଥିବା 3ଟି ଷ୍ଟ୍ରଙ୍ଗ ରୁମ୍କୁ ବ୍ୟାଲଟ ବକ୍ସ ଅଣାଯାଇଥିଲା, କିନ୍ତୁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଷ୍ଟ୍ରଙ୍ଗ ରୁମ୍କୁ ବୁଲି ଦେଖିବା ପରେ ସେଠାରେ ସିସିଟିଭି ଏବଂ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ସଠିକ୍ ନଥିବା ଦର୍ଶାଇ ବିଡିଓଙ୍କୁ ଅଭିଯୋଗ କରିଥିଲେ ବିଜେପି ନେତା। କିନ୍ତୁ ଅଭିଯୋଗ ପରେ ମଧ୍ୟ ସମାଧାନ ନ ହେବାରୁ ଶେଷରେ ବିଜେପିର 2 ଜିଲ୍ଲା ପରିଷଦ ପ୍ରାର୍ଥୀ ବିଡିଓଙ୍କ ପାଦ ତଳେ ପଡ଼ିଯାଇଥିଲେ। ଶେଷରେ ଏହାର ସମାଧାନ କରାଯାଇ ପୁଣି ଥରେ ଅଧିକ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଥିଲା। ତେବେ ଏହା ପରେ ମଧ୍ୟ ବିଜେପି କର୍ମୀ ଷ୍ଟ୍ରଙ୍ଗ ରୁମ୍ ଆଗରେ ଜଗି ବସିଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।